ଗୋଲାମୁଣ୍ଡାର ଗଙ୍ଗାରଣାଙ୍କ ଘରପୋଡ଼ିରେ ହାତ ବଢ଼ାଇଛନ୍ତି ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପ୍ରିଆ ପଞ୍ଚାୟତର ଗଙ୍ଗାରଣାଙ୍କ ଘରକୁ ଗତ 8 ଦିନ ତଳେ ଏହି ଅଜଣା ଦୁର୍ବୃତ୍ତମାନେ ରାତିରେ ପୋଡ଼ି ଦେଇଥିବା ଜଣାପଡ଼ିଛି। ଗଙ୍ଗାରଣାଙ୍କ କୌଳିକ ବୃତ୍ତି ହେଉଛି କୁମ୍ଭାର କାମ। ସେ ମାଟିର ହାଣ୍ଡି ମାଠିଆ ତିଆରି କରି ବିକ୍ରି କରି ପେଟ ପୋଷନ୍ତି। ଏହି ଘରେ ଅନେକ ହାଣ୍ଡି ମାଠିଆ, ନିଜର ଆସବାବପତ୍ର, ଚାଉଳ, ହରଡ଼, ଧାନ, ରୋଷେଇବାସ ସାମଗ୍ରୀ ଥିଲା, ତାହା ପୋଡ଼ିଯାଇ ପାଉଁଶ ହୋଇଯାଇଛି। ଘଟଣା ପରେ କେଙ୍ଗା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଯାଇ ତଦନ୍ତ ଜାରି ରଖିଛି। ଗୋଲାମୁଣ୍ଡାର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଖବର ପାଇ ଆଜି କିଛି ରେସନ ସାମଗ୍ରୀ ସହ ସାବୁନ, ତେଲ, ସର୍ଫ, ଛତାଟିଏ, ଶାଢ଼ୀ ଖଣ୍ଡେ, ଗାମୁଛା ଓ ଚପଲ ଦେଇ ଗଙ୍ଗାରଣା ତାଙ୍କ ପତ୍ନୀ ପ୍ରତି ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଛନ୍ତି। ପରେ କେଙ୍ଗା ଥାନା IIC ଡମ୍ବରୁ ପରଜା ମଧ୍ୟ 500 ଟଙ୍କା ସାହାଯ୍ୟ ସକାଶେ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗୋଲାମୁଣ୍ଡା ତହସିଲଦାର ରେଡ୍କ୍ରସ ପାଣ୍ଡିରୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ସହ ବ୍ଲକ ପ୍ରଶାସନ ତରଫରୁ ବିଜୁ ପକ୍କା ଘର ଖଣ୍ଡେ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ଆପଣ ଦେଖିବାକୁ ପାଉଛନ୍ କାଁ କାଁ ଜିନିଷ ଏଇ ଜାଗାରେ କ୍ଷତି ହେଇଛି ସାର୍। ବର୍ତ୍ତମାନ ମୁଁ ଯେତେବେଳେ ଆସିକରି ଜାଗାକେ ଦେଖିଲି, ଆଜ୍ଞା, ମାନେ ପ୍ରତ୍ୟେକ ଜିନିଷ ସବୁ ଖତମ ହେଇଯାଇଛି। ଯେନ୍ଟାକି ତାର ଜୀବନ ଜୀବିକା ଦୁଇଟା ଚକ୍ ଥିଲା, ଚକ୍ ପୁଡ଼ିଗଲା, ଖତମ ହେଇଗଲା। ତାପରେ ତାର ରୋଷେଇ କରବାର ସାମାନ ଅଛେ, ରୋଷେଇ କରବାର ସାମାନ ସବୁ ତଗଲି ଯାଇଛେ। ତାର ତାପରେ ଯେତେ ରାସନ ସାମଗ୍ରୀ ଥିଲା ସବୁ ପୋଡ଼ି ଯାଇଛେ। ଯାହା ବି ଥିଲା କୌଣସି ଜିନିଷ ସାର ତାର କିଛି ନାଇଁ ନା, ମାନେ ପୁରା ସବୁ ଖତମ ହେଇଯାଇଛି। ଲକଡାଉନ ସଟଡାଉନ ସମୟରେ ବିଭିନ୍ନ ସରକାରୀ କର୍ମଚାରୀ ଏ ବାଟରେ ଦି ଯାଇକରି ଯାଇଛନ୍, କିନ୍ତୁ ଖାଲି ପିଅନ ଗୋଟେ ଆସିଛନ୍ ବୋଲି କହୁଛନ୍। ଏଇଟା କେତେ ଦୁର୍ଭାଗ୍ୟର କଥା। ଏଇ ଜିନିଷଟା ମୋର ମତ ଯେ କି ଜାଣିଲା ପରେ କିମ୍ବା ଶୁଣିଲା ପରେ ନିଜେ ଯେନ୍ମାନେ ଅଫିସିଆଲି ତୁଲଉଛନ୍, ସେ ପ୍ରତିନିଧି କିମ୍ବା ପ୍ରଶାସନ ମାଧ୍ୟମରେ ନିଜେ ଆସିକରି ସମସ୍ୟାକେ ଦେଖିକରି ଯିବାର କଥା। ତମର ଗାଁ କେନ୍? ଗାଁ ଚପ୍ରିଆ। କେନ୍ ପଞ୍ଚାୟତ? ଚପ୍ରିଆ। ତମର କାଁ ଅସୁବିଧା ହେଇଛି? କାଣା ଏଇଟା କିଏ ଗୋଟେ ଅଙ୍କରିଆ ହେଇକରି ରଖିଦେଲା, ଆମର ଦାନା ପାଣି ସବୁ ଏଟା କରିଦେଲା, ଆମର ଶାଢ଼ୀ କପଡ଼ା ସବୁ ଧାନ ଚଉଲ ପୁଡ଼ିଗଲା। ଏବେ କେନ୍ତା ରହୁଛ? ଏବେ ବୁଢ଼ା ବୁଢ଼ୀ ଦୁଇଟା ରହୁଛୁ, ଗତରେ ଶୁଛୁ, ଆର୍ କାଁ କର୍ମ? କିଏ ଦେଖି ଆସିଥିଲେ? କିଏ କିଏ ନିଆ ହେବାର? କିଏ ଆମର ପଠିଆ ନେଇ ହେବାର? ସବୁ କିଏ ଗାଁ ଆରେ ନେଇ ହେବା? କିଏ ଗାଁ ହରିଆ ହେଇଥିଲା? ଆଜ୍ଞା, ମୋର ନାଁ ଶ୍ୟାମସୁନ୍ଦର ଅଗ୍ରୱାଲ। ଆଜି ଗୋଲାମୁଣ୍ଡା। ଆଜି ଆପଣ କେନ୍ ଜାଗାକେ ଆସିଛନ୍? ଆଜ୍ଞା, ଆଜି ଆଜ୍ଞା ମୁଇଁ ଚପ୍ରିଆ ପଞ୍ଚାୟତ ଚପ୍ରିଆ ଗାଁକେ ଆସିଛେଁ। ଜଣେ ଭାଇର ଘର ରାତି ଶୋଇଥିଲି ଆଉ ଘରଟା ନିଆଁ ଜଲିଗଲା ବୋଲିକରି ମୋତେ କାଲି ଫୋନ୍ କଲେ। ଯେନ୍ତା ମୋତେ ଫୋନ୍ କଲାକେ ମୁଇଁ ସେନ୍ତା ସକାଳେ ଆଜି ଉଠିକରି କାଣା ସମସ୍ୟା ହେଲା ବୋଲିକରି ତାଙ୍କେ ଇନକ୍ୱାରି କଲି, ଆର୍ ମୁଇଁ ସାଙ୍ଗେ ସାଙ୍ଗେ ଏଇ ଜାଗାକେ ପହଞ୍ଚିଗଲି। ତ ମୁଇଁ ଦେଖିଲି ଯେ ସେ ନିରୀହ ଲୋକେ ଦୁଇ ବୁଢ଼ା ବୁଢ଼ୀ ଇନେ ରାସ୍ତା ଉପରେ ନେ ଭଣାକୁଣା ବନେଇକରି ସେମାନେ ଜୀବନ ଜୀବିକା କରୁଥିଲେ। ତ ମୁଇଁ ଏଇ ଜାଗାକେ ଆସିକରି ତାଙ୍କର କିଛି ସହଯୋଗ କରିବା ଲାଗି ସରକାରକେ ନିବେଦନ କରୁଛେଁ ଯେ ଏ ପ୍ରକାରର ଯଦି ସମସ୍ୟା ହେଇଗଲା ତାଙ୍କର ସାମ୍ନାନେ ପ୍ରଶାସନ ଦେଖିକରି ଚୁପ୍ ନି ରହୁ। ମୋର ନିବେଦନ ଅଛେ ସେମାନଙ୍କର ପାଖେ ଯେ ଏଇ ବୁଢ଼ା ବୁଢ଼ୀ କେନ୍ତା କରି ଆଜି ରହିପାରିବେ, ଏମାନଙ୍କର ଲାଗି କିଛି ବ୍ୟବସ୍ଥା କରୁ, ଆର୍ ତାର ସହିତ କିଛି ଘର ଗୋଟେ ଦେଲେ ଏମାନେ ଶାନ୍ତିରେ ସୁରୁଖୁରୁରେ ବର୍ତ୍ତମାନ ରହିପାରିବେ। ଯେ କୋକ୍ସରାରୁ ନକୁଲ ରାଉତଙ୍କ ରିପୋର୍ଟ, ଏକେ ନ୍ୟୁଜ୍।